ଏଠାରେ ପହଞ୍ଚିଲା ଦୂରସଞ୍ଚାର। ଅପହଞ୍ଚ ଇଲାକାରେ ଲୋକେ ପାଇଲେ 4G ସେବା। ଯୋଗାଯୋଗ ନେଇ ଅସୁବିଧା ଭୋଗିବାକୁ ପଡିବ ନାହିଁ। ବହୁ ଦିନରୁ ଦୂରସଞ୍ଚାର ବ୍ୟବସ୍ଥା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଞ୍ଚଳବାସୀ ଏବେ ଆଶ୍ୱସ୍ତ। କେନ୍ଦ୍ର ସରକାରଙ୍କୁ ସାଧୁବାଦ ଜଣାଇଲେ ଜଙ୍ଗଲ ଅଧୁଷିତ ଅନୁଗୁଳ ବ୍ଲକର ପବଲାବାସୀ। କିଛିଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଅନ୍ୟତମ ପ୍ରମୁଖ ଅଗ୍ରଣୀ ସଂସ୍ଥା BSNL ବା ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍ ପକ୍ଷରୁ ପବଲାଠାରେ ଏକ 4G ଟାୱାର ସ୍ଥାପନ କରାଯାଇଥିଲା। ଏବେ କିନ୍ତୁ ଛାତ୍ରଛାତ୍ରୀଙ୍କ ଅନଲାଇନ୍ ଶିକ୍ଷାଠାରୁ ଆରମ୍ଭ କରି ଅନ୍ୟାନ୍ୟ କାମ ଦୁର୍ଗମ ଇଲାକାରେ ଅତି ସରଳ ଓ ସହଳ ହୋଇପାରୁଛି। ଟାୱାରଟି ବସିଲାରୁ ପିଲାମାନଙ୍କର ଯେଉଁ 4G ସେବା ବି ଚାଲିଛି, ଏଥିରେ ପିଲାମାନେ ବି ଅନଲାଇନ୍ ପାଠପଢ଼ା ବି ହୋଇପାରିବ। ତାପରେ ସମସ୍ତଙ୍କ ସହିତ ଯୋଗାଯୋଗ ହୋଇପାରୁଛି। ସରପଞ୍ଚ ମହୋଦୟଙ୍କୁ ଆମେ ଟିକେ ଧନ୍ୟବାଦ ଦେବୁ, ସେମାନଙ୍କ ଜରିଆରେ BSNL ବାଲାକୁ ଆଣି ସେମାନଙ୍କୁ ବସେଇଲେ ଟାୱାରଟି। ପବଲାରେ ଆଗରୁ ଦୁର୍ଗମ ଅଞ୍ଚଳ ଯେହେତୁ କୌଣସି ସୁବିଧା ସୁଯୋଗ ନଥିଲା, ବର୍ତ୍ତମାନ କିନ୍ତୁ କେନ୍ଦ୍ର ସରକାରଙ୍କ ସହାୟତାରେ ଯାହା ହେଉ BSNL ଟାୱାର ଗୋଟେ ହେଇଛି, ସେଥିପାଇଁ ଅଞ୍ଚଳବାସୀ ବହୁତ ଖୁସି। ମୁଖ୍ୟ କାରଣ ହେଉଛି ରାତିରେ ହାତୀ ଫାତି ଲାଗି ଲୋକମାନେ ଯାଇପାରୁନଥିଲେ, ଟାୱାର ଯେହେତୁ ହୋଇଗଲା କମ୍ ସେ କମ୍ ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଯାଇପାରିବେ। କେନ୍ଦ୍ର ସରକାରଙ୍କ ଦୂରସଞ୍ଚାର ବିଭାଗ ଅନ୍ତର୍ଗତ 4G US ଓପନ୍ ସାଚୁରେସନ୍ ପ୍ରୋଜେକ୍ଟ ଆଧାରରେ ଅନୁଗୁଳ ବ୍ଲକ ନନ୍ଦପୁର ପଞ୍ଚାୟତ ଉପାନ୍ତ ପବଲା ଗ୍ରାମରେ ଭାରତ ସଞ୍ଚାର ନିଗମ ଲିମିଟେଡ୍ ପକ୍ଷରୁ 4G ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ପବଲା ଭଳି ଉପାନ୍ତ ଅଞ୍ଚଳର ଗ୍ରାମବାସୀଙ୍କୁ ସଞ୍ଚାର ସହ ଯୋଡ଼ିବାର ଏହା ଏକ ପ୍ରୟାସ। ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍ର ମୁଖ୍ୟ ପରିଚାଳକ ରୁଦ୍ର ନାରାୟଣ ପଲାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ। ପବଲା ଗାଁରେ ଯେଉଁ ଆମ ଟାୱାରଟି ହୋଇଛି 4G ଟାୱାର BSNL, ତା'ର ପ୍ରୋଜେକ୍ଟ ହେଲା 4G US ଫଣ୍ଡ ସାଚୁରେସନ୍ ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟରେ ବିଭିନ୍ନ ଅପହଞ୍ଚ ଯେ ଗାଁ ଗଣ୍ଡାରେ ଏସବୁ ଟାୱାର ହୋଇଛି BSNL ତରଫରୁ। ବର୍ତ୍ତମାନ ଏହି ପ୍ରୋଜେକ୍ଟରେ ଯେତେ ଅପହଞ୍ଚ ହେଲା ଅଛି ସବୁଯାକ କଭର କରିବା ପାଇଁ ସରକାରଙ୍କ ଯୋଜନା ଅଛି। ପବଲା ତ ସେ ହେଉଛି ଗୋଟେ ପାହାଡ଼ ଉପାନ୍ତ ଏରିଆ, ଦୁର୍ଗମ ଏରିଆ। ତ ସେମାନେ ସେଠି କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଥିଲା। ମେଡ଼ିକାଲ ପାଇଁ ଆମ୍ବୁଲାନ୍ସଟେ ହେଉ କି କୌଣସି ଲୋକ ସହିତ ଯୋଗାଯୋଗ କରିବା ପାଇଁ, କିମ୍ବା ତାଙ୍କର ଘର ସମ୍ପର୍କୀୟ ବାହାରେ ବି ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ ପାଇଁ ଅସୁବିଧା ହେଉଥିଲା। ଗଭର୍ଣ୍ଣମେଣ୍ଟର ପ୍ରଚେଷ୍ଟାରେ ପ୍ରଧାନମନ୍ତ୍ରୀଙ୍କ ସହଯୋଗରେ ବହୁତ ଜଲ୍ଦି ଗୋଟେ ବର୍ଷ ଭିତରେ ଆମର ଟାୱାର ବସିଗଲା। ଏବେ ସେ ଗାଁରେ ଖୁସିର ବାତାବରଣ ଆସିଛି। ପବଲାଠାରେ ଦୂରସଞ୍ଚାର ବ୍ୟବସ୍ଥାକୁ ସୁଚାରୁ ରୂପେ କାର୍ଯ୍ୟକ୍ଷମ କରିବା ପାଇଁ ସାତକୋଶିଆ ଅଭୟାରଣ୍ୟ ଇଲାକାରେ ଥିବା ଅନେକ ମୋବାଇଲ ଟାୱାର ଏଣିକି 4G ସଂଯୋଗୀକରଣ ହେବ। ଆବଶ୍ୟକତା ଥିବା ଅନ୍ୟ କିଛି ଅପହଞ୍ଚ ଇଲାକାରେ ବସିବ ନୂତନ 4G ଟାୱାର। ଅନୁଗୁଳରୁ ଭିଡିଓ ଜର୍ନାଲିଷ୍ଟ ଶୁଭରଞ୍ଜନଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।